ଆସିପୁରା ଅଧିକାଂଶ ସମୟରେ ଦେଖିଛି ପାତ୍ର ଫ୍ୟାମିଲି ଭର୍ସେସ୍ ପଟ୍ଟନାୟକ ଫ୍ୟାମିଲିର ଫାଇଟିଂ। ଅର୍ଥାତ୍ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ସମୟ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନର ବିଧାୟକ ବଦ୍ରି ପାତ୍ର ଏବଂ ଭେଟରାନ୍ କଂଗ୍ରେସ ଲିଡର ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରେ ନିରଞ୍ଜନଙ୍କର ଅଧିକ ଦବଦବା ରହିଥିବା ବେଳେ 2009ରେ ନିର୍ବାଚନ ମଣ୍ଡଳୀ ହେବାଠାରୁ ବଦ୍ରିଙ୍କ କଣ୍ଟ୍ରୋଲରେ ରହିଆସିଛି ଏହି ନିର୍ବାଚନ ମଣ୍ଡଳୀ। ହେଲେ ଏଥର ବିଜେଡି ବଦ୍ରି ପାତ୍ରଙ୍କୁ ଟିକେଟ୍ ଦେବ ତ? ବୟସାଧିକ କାରଣରୁ ବଦ୍ରି ଏଥର ଆଉ ନିର୍ବାଚନ ନ ଲଢ଼ି ପୁଅ ଦେବାଶିଷ କିମ୍ବା ଦେବପ୍ରିୟ ପାଇଁ ଟିକେଟ୍ ଲବି କରିବେ ବୋଲି ଶୁଣିବାକୁ ମିଳୁଛି। ହେଲେ ଦେବାଶିଷଙ୍କ ନାମରେ ଘସିପୁରା ଏବଂ ରାମଚନ୍ଦ୍ରପୁର ଥାନାରେ ଏକାଧିକ ମାମଲା ରହିଛି। ବିଶେଷକରି ଆନନ୍ଦପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ସୁରେଶ ସାହୁଙ୍କୁ ଆକ୍ରମଣ, ପୋଲିସକୁ ମାଡ଼ ମାରି ଅପରାଧୀଙ୍କୁ ଛଡ଼ାଇ ନେବା ଏବଂ ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଜେଲ୍ ଯାଇ ସର୍ତ୍ତମୂଳକ ଜାମିନରେ ଆସିଛନ୍ତି ଦେବାଶିଷ ଉରଫ ଟୁଟୁ। ମାରିକି ଆସିଲେ ମୋତେ ମୁହଁ ଦେଖେଇବ, ନହେଲେ ମୋ ପାଖକୁ ବି ଆସିବନି। ବହୁଚର୍ଚ୍ଚିତ ଖଲଣା ଗୁଳିକାଣ୍ଡ ହତ୍ୟା ଘଟଣା ଏବଂ ଶାଳଦେଇ ବାଲିଘାଟକୁ ନେଇ ମଲ୍ଲି ଜେନା ହତ୍ୟାକାଣ୍ଡ ଘଟଣାରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଉଭୟ ପରିବାର। ତେଣୁ ବାପାଙ୍କ ଛତ୍ରଛାୟାରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିବାର ଅଭିଯୋଗ ହୋଇଛି ଦେବାଶିଷଙ୍କ ନାଁରେ। ତେଣୁ ବିଜେଡି ତାଙ୍କୁ ଟିକେଟ୍ ଦେବା ଭଳି ମନେ ହେଉନାହିଁ। ସେହିପରି ବଦ୍ରିଙ୍କର ଧୀରେ ଧୀରେ ବିଜେଡିରେ ପତିଆରା କମୁଥିବାରୁ ମନ୍ତ୍ରୀ ପଦ ନଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ବଦ୍ରିଙ୍କୁ ଚେକ୍ ଦେବା ପାଇଁ ବିଜେଡିର ରାଜ୍ୟ ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ବିଭିନ୍ନ ସ୍ଥାନରେ ଚଳାଇଛନ୍ତି କାର୍ଯ୍ୟକ୍ରମ। ଖେଳ ହେଉ କି ମନ୍ଦିର ପ୍ରତିଷ୍ଠା ହେଉ ଅବା ଅନ୍ୟ କାର୍ଯ୍ୟକ୍ରମ, ଶହ ଶହ ସମର୍ଥକଙ୍କ ଗହଣରେ ଯୋଗ ଦେଇ ରାଜା ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏତେ ସବୁ ଭିତରେ ବି ଟିକେଟ୍ ପାଇଁ ପୁଣି ଆଶାୟୀ ଅଛନ୍ତି ବଦ୍ରି। ମୋତେ ଯଦି ନିର୍ଦ୍ଦେଶ ଆସିବ ମୁଁ ଲଢ଼ିବି। ତେଣୁ ସେ ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସବୁ ସେଇ ଉଚ୍ଚସ୍ତରକୁ ନେବା ପାଇଁ ଯେଉଁ ସମୟର ଆବଶ୍ୟକତା ଅଛି, ସେଥିପାଇଁ ଆଉ କିଛି ଦିନ ନିଶ୍ଚିତ ଭାବରେ ସମୟ ଦରକାର। ତେଣୁ ମୁଁ ଆଶା କରିବି ଯଦି ସୁଯୋଗ ପାଇବି ତାହେଲେ ସେଇ ମୁଦ୍ଦା ନେଇକି ମୁଁ ଲଢ଼ିବି ଏବଂ ତାକୁ ପୂର୍ଣ୍ଣାଙ୍ଗ କରିବି। ସେପଟେ ଗତ 2019 ନିର୍ବାଚନରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ଭଣ୍ଡାରୀ ପୋଖରୀ ଏବଂ ଘସିପୁରାରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଦୁଇଟି ଯାକ ସ୍ଥାନରେ ନିରଞ୍ଜନ ହାରି ଯାଇଥିଲେ। ତେଣୁ ଏଭଳି ସ୍ଥିତିରେ ଆସନ୍ତା ନିର୍ବାଚନରେ ନିରଞ୍ଜନ ନିର୍ବାଚନ ଲଢ଼ିବେ କି ନାହିଁ ସ୍ପଷ୍ଟ ଜଣାପଡ଼ୁନାହିଁ। ଯଦି ନିରଞ୍ଜନ ଘସିପୁରାରୁ ନିର୍ବାଚନ ନ ଲଢ଼ନ୍ତି ତେବେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର ଟିକେଟ୍ ଲବିରେ ଆଗରେ ଅଛନ୍ତି। ଯଦି ଦଳ ଟିକେଟ୍ ଦିଏ ତେବେ ଲୋକଙ୍କ ମୁଦା ନେଇ ହିଁ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଆମ ନେତା ମାନେ ଚିନ୍ତା କରିବେ କି ହେବେ, ସେ ନିଜେ ହେବେ କି କାହାକୁ କରିବେ କି ତାଙ୍କ ପରିବାର କାହାକୁ ଠିଆ କରାଇବେ, ସିଏ ତାଙ୍କ ଡିସାଇଡ୍ କରିବେ। ଆମେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଆଗକୁ ବଢ଼େଇବେ। ଯଦି ଦଳ ସୁଯୋଗ ଦିଏ ଲଢ଼ିବା ପାଇଁ ତାହେଲେ ନିର୍ବାଚନ ଲଢ଼ିବେ ନା କଂଗ୍ରେସ, ସେ ସମୟ କହିବ ସମୟ। ସେପଟେ ଏ ସବୁ ଭିତରେ ବିଜେପି ତାର ପ୍ରସ୍ତୁତି ଜାରି ରଖିଛି। କଂଗ୍ରେସରୁ ଆସି ଗତଥର ଟିକେଟ୍ ନେଇ ଭଲ ପ୍ରଦର୍ଶନ କରିଥିବା ପୃଥ୍ୱୀରାଜ କୁଅଁରଙ୍କୁ ଦଳ ଏଥର ଆଉଥରେ ପ୍ରାର୍ଥୀ କରିବାର ସମ୍ଭାବନା ଯଥେଷ୍ଟ ଅଧିକ। ପୃଥ୍ୱୀରାଜ ମଧ୍ୟ ଲଗାତାର ଭାବେ ଲୋକଙ୍କ ସହ ରହିବା ବେଳେ ସଂଗଠନ ସଜଡ଼ା କାମରେ ଲାଗିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା କେମିତି ସମାଜର ଶେଷ ଶ୍ରେଣୀରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତି ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ସେ ଲଗାତାର ଗର୍ଜନ ମଧ୍ୟ କରୁଛନ୍ତି। ତେଣୁ ଦଳ ଏଥର ତାଙ୍କୁ ଟିକେଟ୍ ଦେଲେ ସେ କମାଲ କରିବାର ଆଶା ରଖିଛନ୍ତି। ଏବଂ ମୋର ଲକ୍ଷ୍ୟ ରହିବ ଏଇ ଯେଉଁ 2 ମାସ ସୋମବାରଠୁ ମୋର ଗୋଟେ ମୋଦି ଗ୍ୟାରେଣ୍ଟି, ଘସିପୁରା ହେବ ବିକଶିତ ଏବଂ ପରିବର୍ତ୍ତନ ଯାତ୍ରା ନାମରେ ଘସିପୁରାରେ ନିର୍ବାଚନ ମଣ୍ଡଳୀ ଯେଉଁ 55 ପଞ୍ଚାୟତ ଅଛି ସବୁ ପଞ୍ଚାୟତରେ ପଦଯାତ୍ରା ମୋଟରସାଇକେଲ ଶୋଭାଯାତ୍ରାରେ ମୁଁ କରିବି ଏବଂ ଲୋକଙ୍କୁ ସଚେତନତା କରାଇବି। ଘସିପୁରାରେ ଗଣତନ୍ତ୍ର ନଷ୍ଟ ହୋଇଯାଇଛି, ଆପଣମାନେ ଗଣତନ୍ତ୍ରକୁ ଯଦି ପୁନଃପ୍ରତିଷ୍ଠା କରିବେ ତାହେଲେ ବିଜେଡ଼ିର ବଦ୍ରି ପାତ୍ରଙ୍କ ଶାସନକୁ ଟିକେ ବିଲୋପ କରନ୍ତୁ, ମୋଦିଜୀଙ୍କ ଶାସନକୁ ଗରିବ ଘସିପୁରାରେ ପ୍ରତିଷ୍ଠା କରନ୍ତୁ। ପୂର୍ବରୁ ଘସିପୁରା ବିଜେଡି କଂଗ୍ରେସ ଭିତରେ ହିଁ ଫାଇଟିଂ ଦେଖିଛି। ହେଲେ ବଦଳୁଥିବା ରାଜନୈତିକ ପରିସ୍ଥିତିରେ ଘସିପୁରାରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ବୋଲି ଆକଳନ କରାଯାଉଛି। ଘସିପୁରାରୁ ସତ୍ୟଜିତ ସାହୁ ଏବଂ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।